7 ବର୍ଷର ପ୍ରେମକୁ ଗୋଟେ କ୍ଷଣରେ ସାରିଦେଲା। ସେ ଝିଅ କ'ଣ ତୋ ସହିତ ଚାଲିଗଲା? ଯେଉଁ ବାପା ମା ଆଜି କାନ୍ଦୁଛନ୍ତି ତାଙ୍କର ଆଖିର ଲୁହର ଦାମ କ'ଣ ସେ ଝିଅ ଦେଇପାରିବ? ତାହେଲେ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାର ଥିଲା? ଯେତେବେଳେ ସେମାନେ କହୁଥିଲେ ବା ତୁମକୁ ଧମକ ଦେଉଥିଲେ ସେତେବେଳେ ଆଇନର ଆଶ୍ରୟ ନେଇପାରିଥାନ୍ତ। ହଠାତ୍ ନିଜ ଜୀବନକୁ ଏମିତି ଭାବରେ ସାରିଦେବାର ନଥିଲା। କାରଣ ଜୀବନ କାହା ହାତରେ ନଥାଏ କି କେହି ତୁମକୁ ଦାନରେ ଦେଇନଥାନ୍ତି। ବୁଝିବା ପାଇଁ ସମୟ ଲାଗିବ, ସେଥିପାଇଁ ମାଇଣ୍ଡକୁ ଟିକେ ଖର୍ଚ୍ଚ କରିଥାନ୍ତ। ତୁରନ୍ତ ଡିସିସନ୍ ନେଇକି ବିଷ ପିଇକି ଏମିତି ଆତ୍ମହତ୍ୟା କରିକି ସୋସିଆଲ ମିଡ଼ିଆରେ ଛାଡ଼ିଦେବା ସେଟା ଠିକ୍ ନଥିଲା। ଛାଡ଼ିଦେଲ, ତାପରେ ସୋସିଆଲ ମିଡ଼ିଆ ଛାଡ଼ିଦେଲେ କ'ଣ କେହି ତମକୁ ବଞ୍ଚେଇ ଦେଲେ? ସେତେବେଳକୁ ତ ସବୁ ନିଜେ ନିଜେ ସାରି ଦେଇଥିଲ। ତାହେଲେ ଏମିତି ପଦକ୍ଷେପ ନେବାଟା ଆପଣଙ୍କ ପଟରେ କ'ଣ ଠିକ୍ ଥିଲା? ଯେଉଁ ବାପା ମା ଆଜି ତମ ପାଇଁ କାନ୍ଦୁଛନ୍ତି, ଦିନେ ଆପଣ ସେ ଦୁହିଁଙ୍କର ଆଖିର ନୟନ ଥିଲ, ଆଶାର ବାଡ଼ି ହେଇଥାନ୍ତ। କେଉଁ ଝିଅ ପାଇଁ ଏମିତି ଜୀବନ ହାରିଦେବାଟା ଠିକ୍ ନଥିଲା।